ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇର୍ନିଙ୍ଗ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ଆଣ୍ଡ ଇର୍ନିଙ୍ଗ ଆପ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପୁରା ସାଟିସ୍ଫାଏ ହେଇକି ଯିବେ। ଫ୍ରେଣ୍ଡସ୍, ଆଗକୁ ଆସିବାକୁ ଯାଉଛି ମେଗାଷ୍ଟାର ଅନୁଭବ ମହାନ୍ତି ଷ୍ଟାରର ମୁଭି ବିଜୁ ବାବୁ। ଏହି ଫିଲ୍ମଟିକୁ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସ୍ କରିଛନ୍ତି ଏଣ୍ଡ ଡାଇରେକ୍ଟର ଅଛନ୍ତି ଦୁଇ ଜଣ, ଦେବୀ ଏଣ୍ଡ ବିଶାଲ। ଫିମେଲ୍ ଲିଡ୍ରେ ଅଛନ୍ତି କ୍ୟୁଟ୍ ହିରୋଇନ୍ ସୁପ୍ରିୟା। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରମାଣ। ଏବେ ଜୋରସୋରସେ ଫିଲ୍ମର ସୁଟିଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଚାଲିଛି। ଫିଲ୍ମଟି 2019ର ସବୁଠୁ ବଡ଼ ବିଗ୍ ବଜେଟ୍ ଫିଲ୍ମ ହେବ ବୋଲି ଜଣାପଡ଼ିଛି। ଫିଲ୍ମଟିକୁ ଓଡ଼ିଆ ସହ ଅନ୍ୟ ଲାଙ୍ଗୁଏଜ୍ରେ ରିଲିଜ୍ କରିବା ପାଇଁ ମଧ୍ୟ ପୁରା ଟିମ୍ ପ୍ଲାନ୍ କରିଛନ୍ତି। ଫିଲ୍ମର ବଲିଉଡ୍ ଡାଇରେକ୍ଟର ନୀଳମାଧବ ପଣ୍ଡାଙ୍କ ସହ ବଲିଉଡ୍ର କିଛି ଟେକ୍ନିସିଆନ୍ସ ଏଣ୍ଡ ସାଇଡ୍ ଆକ୍ଟର ମଧ୍ୟ କାମ କରୁଛନ୍ତି। ଫିଲ୍ମଟି ଆସନ୍ତା April 1 ଓଡ଼ିଶାର ସମସ୍ତ ହଲ୍ରେ ରିଲିଜ୍ ହେବ। ଫିଲ୍ମର ବଲିଉଡ୍ କୋରିଓଗ୍ରାଫର ମଧ୍ୟ କାମ କରୁଛନ୍ତି। ତ ଚାଲନ୍ତୁ ସୁଟିଂ ସେଟ୍ର କିଛି କ୍ଲିପ୍ ଉପରେ ଆଖି ପକାଇବା। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇ ଫିଲ୍ମ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହ ମିଳିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।